ଆଜି ସକାଳୁ ସମସ୍ତ ସମ୍ବାଦପତ୍ରର ପୃଷ୍ଠାମଣ୍ଡନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ 13 ଜିଲ୍ଲାରେ 21 ବସ୍ଷ୍ଟାଣ୍ଡ ଉଦ୍ଘାଟନ କଲେ ଏବଂ ଆଉ 26 ଜିଲ୍ଲାରେ 124 ନୂତନ ବସ୍ଷ୍ଟାଣ୍ଡ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆମର ପ୍ରଶ୍ନ ହେଲା, ମୁଖ୍ୟମନ୍ତ୍ରୀ 2014 ଜାନୁଆରୀ 2014ରେ ବାଙ୍କିରେ ଗୋଟିଏ ଆଧୁନିକ ବସ୍ଷ୍ଟାଣ୍ଡ ଏବଂ ମାର୍କେଟ କମ୍ପ୍ଲେକ୍ସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜି ପର୍ଯ୍ୟନ୍ତ ସେଠି ମାଟି ଗାଣ୍ଡୁଆଟେ ପଡ଼ିଲା ନାହିଁ। ଆମେ ଭାବୁଛୁ କ'ଣ, ମୁଖ୍ୟମନ୍ତ୍ରୀ ବାଙ୍କିକୁ ଭୁଲିଗଲେ ନା ବାଙ୍କି ଲୋକ ତାଙ୍କୁ କୌଣସି ପ୍ରକାର କେଉଁଠି ଅବହେଳା କରିଛନ୍ତି? ବାଙ୍କି ଲୋକ ତ ତାଙ୍କୁ ଭୋଟ ଦେଇଛନ୍ତି। ଏଇ ନିକଟରେ 5G ସଚିବ ଆସିଥିଲେ, ଆମେ ଭାବୁଥିଲୁ 5G ସଚିବ ବୋଧେ ୟା ଉପରେ କିଛି କହିବେ, ବୋଧେ ଘୋଷଣା କରିବେ, ତା ବି ହେଲା ନାହିଁ। ତେଣୁ 2014 ଜାନୁଆରୀରେ ଯେଉଁ ଘୋଷଣା ହୋଇଥିବା ଭିତ୍ତିପ୍ରସ୍ତର ଫଳକ ଏବେ ବି ସେଇଠି ଅଛି। ସେ ନିର୍ବାଚନୀ ଧୂଆଁବାଣ ଥିଲା, ୟା ଭିତରେ 2 ନିର୍ବାଚନ ଗଲାଣି, ପୁଣି ଏବେ ନିର୍ବାଚନ ଆସିଲା ବେଳକୁ ଏଇ ଯେଉଁ ବହୁ ଜାଗାରେ 124 ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ତା ଭିତରେ ବଡ଼ମ୍ବା, ନରସିଂହପୁର, ସାଲେପୁର ଏଭଳି ଜାଗାରେ ବି ସେ ଭିତ୍ତିପ୍ରସ୍ତର ଦେଲେ ବୋଲି ଆଜି ଆମେ ପେପରରେ ଦେଖିଲୁ। ତେଣୁ ଆମେ ସରକାରଙ୍କୁ ମନେ ପକାଇଦେବାକୁ ଚାହୁଁଛୁ, ପ୍ରଶ୍ନ କରୁଛୁ ଯେ ଏ ନିର୍ବାଚନୀ ଭୂଆଁ ବୁଲେଇ ଏ ଧୂଆଁବାଣ କରି କାହିଁକି ଲୋକଙ୍କୁ ଅନ୍ଧାରରେ ରଖୁଛ? ଆମେ ବାଙ୍କି ତୁମେ ଯଦି ସେପଟେ ଦେଲ ଏଠି ବା ଦେଇଛ, 14 ବର୍ଷ ଗଲାଣି, 9 ବର୍ଷ ଭିତରେ ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ କି ଏଠି କୌଣସି ପ୍ରକାର ବସ୍ଷ୍ଟାଣ୍ଡର ଅଗ୍ରଗତି ହେଉନାହିଁ। ଏହି ବାଙ୍କି ତୁରନ୍ତ ଏଠାରେ ଦେଇଥିବା ଭିତ୍ତିପ୍ରସ୍ତରକୁ ଯେଉଁ କାର୍ଯ୍ୟକାରୀ ସରକାର କରନ୍ତୁ, ଏଠି ନୂତନ ବସ୍ଷ୍ଟାଣ୍ଡ, ଯେଉଁ ମାର୍କେଟ କମ୍ପ୍ଲେକ୍ସ ଯାହା କହିଥିଲେ, ଯାହା ଫଳକରେ ଲେଖିକି ଯାଇଥିଲେ, ତାହା ତୁରନ୍ତ କରନ୍ତୁ। କହୁଛନ୍ତି ମୋ ବସ୍ଷ୍ଟାଣ୍ଡ, ମୋ ବସ୍, ମୋ ଓଡ଼ିଶା, ସବୁ ମୋ। ସେ ମୋ ଭିତରୁ ଆମକୁ ଲାଗୁଛି ବାଙ୍କିଟା ବୋଧେ ନାହିଁ, ବାଙ୍କିଟାକୁ ଭୁଲି ଯାଇଛନ୍ତି। ବାଙ୍କି ପାଇଁ କ'ଣ ପାଇଁ ଏ ବୈମାତୃକ ଭାବ କ୍ରିୟା? 5G ସଚିବଙ୍କ ପାଇଁ ଯେଉଁ 20 ଟଙ୍କା ଖର୍ଚ୍ଚ ହୋଇକି ଯେଉଁ ଗସ୍ତ କରୁଛନ୍ତି, ତା ଭିତରେ ଯେଉଁ ବଜେଟ୍ ଦେଉଛନ୍ତି, ଆମେ ଆଜି ଦେଖୁଥିଲୁ ପ୍ରତି ବ୍ଲକକୁ, NSCକୁ ସବୁଠିକି ତାଙ୍କର ବିଭିନ୍ନ ପ୍ରୋଗ୍ରାମ କରିକି ଦେଇଛନ୍ତି। ଏ ତା ଦେହରେ କୋଡ଼ିନେଟର କିଏ? ତାଙ୍କରି ଦଳୀୟ କାର୍ଯ୍ୟକର୍ତ୍ତା ହେଉଛନ୍ତି କୋଡ଼ିନେଟର, ଏବଂ ତାଙ୍କୁ ପୋଷିବା ପାଇଁ ଆଗାମୀ ନିର୍ବାଚନକୁ ଲକ୍ଷ୍ୟ ରଖି 5G ସଚିବଙ୍କର ଏସବୁ କାର୍ଯ୍ୟକ୍ରମ, ଏଇ ଯେଉଁ ଫଣ୍ଡସ ଆଲଟମେଣ୍ଟ ହୋଇଛି, କେବଳ ତାଙ୍କରି ଲୋକମାନେ କିଭଳି ପୋଷି ହେବେ, ଆଗାମୀ ଇଲେକ୍ସନରେ ସେ ତାଙ୍କୁ ସହଯୋଗ କରିବେ, ୟା ଛଡ଼ା ଏଥିରେ ସାଧାରଣ ଲୋକଙ୍କର ସାମୂହିକ ସ୍ୱାର୍ଥର କୌଣସି ସୁବିଧା ସ୍ୱାର୍ଥ ସାଧନ ହେବ ନାହିଁ। ବିଜେପି ଏଇଆ ଲୋକଲୋଚନକୁ ଆଣିବାକୁ ଚାହୁଁଛି ଯେ ବାଙ୍କି ଭଳିଆ ଜାଗାରେ ଯେଉଁଠି ଦୀର୍ଘ ବର୍ଷ ଧରି ଏଠି BJDକୁ ଲୋକ ଜିତେଇକି ଆସୁଛନ୍ତି, କିଭଳି ଭାବରେ ବାଙ୍କି ଲୋକଙ୍କୁ ସେ ଭୂଆଁ ବୁଲାଉଛନ୍ତି? ତେଣୁ BJPକୁ ଏଠି ଲୋକମାନେ, BJP ଦଳ ତରଫରୁ ଆଜି ଆମେ ଲୋକମାନଙ୍କ ଠିକ ସଚେତନତା ସୃଷ୍ଟି କରିବା ସହ ଚେତେଇ ଦେବାକୁ ଚାହୁଁଛୁ ଯେ ଏ ଯେଉଁ BJD ସରକାର, ଇଏ ଏଇଭଳିଆ ନିର୍ବାଚନ ଆସିବା ପୂର୍ବରୁ ଏଇଭଳି ବହୁ କଥା କହି ବହୁ ଧୂଆଁ ବାଣ ଦେଇ ଯାଆନ୍ତି, ଇଏ ସବୁ ଭୁଲ, ଏବଂ ଏଭଳି କାର୍ଯ୍ୟରୁ ସରକାର ନିବୃତ୍ତ ରୁହନ୍ତୁ।